ପ୍ରଥମ କରିନ୍ଥୀୟ 7:32 ପଢିବେ ଟିକେ। କିନ୍ତୁ ତୁମେମାନେ ଯେପରି ଚିନ୍ତିତ ନ ହୁଅ, ଏହା ମୋର ଇଚ୍ଛା। ଯେ ଅବିବାହିତ, ଯେ ଅବିବାହିତ, ସେ କିପରି ପ୍ରଭୁଙ୍କର ସନ୍ତୋଷ ପାତ୍ର ହେବ, ଏଥିପାଇଁ ପ୍ରଭୁଙ୍କ ବିଷୟ ଘେନି ଚିନ୍ତିତ ହୁଅ। ଲେଖାଯାଉଛି କଣ, ଯୁବା ଝିଅ ମାନେ, ପୁଅ ମାନେ, ତୁମର ପାଇଁ ଲେଖା ହେଇଛି ନା କଣ ଲେଖା ହେଇଛି? ଯେ ଅବିବାହିତ ସେ କଣ କଲେ ପ୍ରଭୁ ସନ୍ତୁଷ୍ଟ ହେବେ, ସେଇଟା ଘେନି ଚିନ୍ତା କରିବା ଦରକାର। କିନ୍ତୁ ଆମେ କଣ ପ୍ରଭୁ ବିଷୟ ଘେନି ଚିନ୍ତା କରୁନୁ। କୋଉ ପିଲାର କଥା, କୋଉ ଟୋକିର କଥା, କୋଉ ସିନେମା କଥା, କୋଉ ହିରୋଇନର କଥା। ଆରେ କି କି ସିନେମା ଦେଖି ମନେ ଭାବୁଥିବ, ମନେ ମନେ ହସି ପକାଉଥିବେ। ଦେଖିଛନ୍ତି, ଆଜିକାଲି ତ ଲୋକମାନେ ଟିଭି ସିରିଏଲ ଦେଖି କାନ୍ଦି ପକାଉଥିବେ। ଦେଖିଛନ୍ତି, ସିନେମା ସିରିଏଲ ଦେଖି କାନ୍ଦି ପକାଉଥିବେ। ସମାନ ଆମର ଘରର ଷ୍ଟୋରି ପରା ଏଇଟା, ଆମର ସ୍ୱାମୀ ସ୍ତ୍ରୀ ଷ୍ଟୋରି ଏକା ଏଇଟା, ଆମର ଘରର କଥା ଏକା ଏଇଟା ବୋଲି କାନ୍ଦୁଥିବେ। କେବେ ବାକ୍ୟ ଶୁଣି କାନ୍ଦିବେ ନାହିଁ, କେବେ ଚର୍ଚ୍ଚରେ କାନ୍ଦିବେ ନାହିଁ, କେବେ ଉପବାସ ପ୍ରାର୍ଥନାରେ କାନ୍ଦିବେ ନାହିଁ। ସିରିଏଲ ଦେଖି କାନ୍ଦି ପକାଉଥିବେ, ସିନେମା ଦେଖି ଏମିତି ବାଏ ବାଇଡ଼ି ବୋଲି ଅଛନ୍ତି ମଣ୍ଡଳୀରେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କିନ୍ତୁ ଯୁବା ପୁଅ ଝିଅ ମାନେ କୋଉ ବିଷୟ ଘେନି ଚିନ୍ତା କରିବେ? ଯୋଉ ବିଷୟ ଘେନି ଚିନ୍ତା କରିବା ଦ୍ୱାରା ପ୍ରଭୁ ସନ୍ତୁଷ୍ଟ ହେବେ, ସେଇ ବିଷୟ ଚିନ୍ତା କରନ୍ତୁ। ଆଜି ଟିକେ ବସିବା ସବୁ ଚିନ୍ତା କରନ୍ତୁ। ପ୍ରିୟ ଯୁବା ଭାଇ ଭଉଣୀ ମାନେ, ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଆଉ ବିଶେଷ କରି ଯୋଉ ପୁଅ ଝିଅମାନେ ଅଛନ୍ତି, ସେମାନଙ୍କ ପାଇଁ ମୁଁ କହିବା ପାଇଁ ଚାହେଁ। କଲସୀୟ ତାର 3 ପର୍ବ 20 ପଦ ଟିକେ ପଢିଥାନ୍ତୁ ଯୁବା ପୁଅ ଝିଅମାନେ। କଲସୀୟ 3 ପର୍ବ 20 ପଦ, କଲସୀୟ 3:20। ହେ ପିଲାମାନେ, ହେ ପିଲାମାନେ, ସମସ୍ତ ବିଷୟରେ ପିତାମାତାଙ୍କର ଆଜ୍ଞାବହ ହୁଅ। ସମସ୍ତ ବିଷୟରେ। କୋଉ କୋଉ ବିଷୟରେ, ପୁଅ ଝିଅ ମାନେ କୁହ ତ, କୋଉ କୋଉ ବିଷୟରେ? ସମସ୍ତ। ଆମେ ସବୁ ବିଷୟ ଆଜ୍ଞା ହେବୁ କି ଆମକୁ ଯୋଉଟା ଇଚ୍ଛା ଲାଗିବ ସେଇଟା କରିବୁ? ସବୁ ବିଷୟ ନାହିଁ। ବେଳେ ବେଳେ କୁହନ୍ତି, ହଁ ଆ ଯେ ସବୁ କହୁଥିବୁ, ମୁଇଁ ସବୁ ମାନୁଥିବି ତ ସବୁ କଥା ମାନିବି ତ, ସବୁ କଲେ ମାନିବି। ପ୍ରଭୁ କହୁଛନ୍ତି, ସମସ୍ତ କଥାରେ ତୁମର ପିତାମାତାଙ୍କର ଆଜ୍ଞାବହ ହୁଅ। ହଁ, ତାପରେ? କାରଣ ଏହା ପ୍ରଭୁଙ୍କ ସହଭାଗିତାରେ, କାରଣ ଏହା ପ୍ରଭୁଙ୍କ ସହଭାଗିତାରେ ସନ୍ତୋଷଜନକ ବ୍ୟବହାର। ସନ୍ତୋଷଜନକ। ମୋର ପ୍ରିୟ ଭାଇ ଭଉଣୀ ମାନେ, ସାନ ସାନ ଭାଇ ଭଉଣୀ, ଶୁଣ, ଆପଣ ମାନେ ଯେତେବେଳେ ବାପା ମାଙ୍କର କଥା ମାନିବେ, ମନେ ରଖିଥାନ୍ତୁ, ଏଇଟା ପ୍ରଭୁଙ୍କର ସନ୍ତୋଷ ବିଷୟ। ଯଦି ବାପା ମା କଥା ମାନୁନାହାନ୍ତି, ପ୍ରଭୁଙ୍କୁ ଅସନ୍ତୁଷ୍ଟ କରୁଛନ୍ତି। ବାପା ମା ହୁଏତ ମୋର ପିଲା ବୋଲି କ୍ଷମା କରିଦେବେ, କିନ୍ତୁ ପ୍ରଭୁ କ୍ଷମା କରିବେ ନାହିଁ। ଅନେକ ପୁଅ ଝିଅ ବସିଛନ୍ତି, ବାପା ମାର କଥା ମାନିବେ ନାହିଁ। ମା କହିଲେ ଗୋଟେ ଜବାବ, ବାପା କହିଲେ ଗୋଟେ ଜବାବ, ବଡ଼ ଭଉଣୀକୁ ଆରି ଗୋଟେ ଜବାବ, ପାଷ୍ଟର ମାନଙ୍କୁ ଦୁଇଟା ଜବାବ। ପାଷ୍ଟର କହିଲେ ବୋଲେ, ଆଜ୍ଞା ତୁମେ ପାଷ୍ଟର, ମୋର ବାପା ମା ପରା ହୁଅ ନାହିଁ। ବିଶ୍ୱାସୀ ମାନଙ୍କୁ କହିଲେ ବୋଲେ, ପାଷ୍ଟର ଆଜ୍ଞା, ତୁମେ ପାଷ୍ଟର ପଢିଥାଅ, ମୋର ପର୍ସନାଲ ଲାଇଫରେ ତୁମେ କହିବାର ଆବଶ୍ୟକ ନାହିଁ। ମଦୁଆକୁ କହିଲେ, ଆଜ୍ଞା ଆପଣ ପଇସା ଦଉଛନ୍ତି କି? ମୋର ପଇସାରେ ମୁଇଁ ପିଉଛି ନା। ଦୁଇଟା ମାଇକିଣା ରଖିଦେଇ ତାକୁ ଯଦି କହିବେ, କାହିଁକି ଆଜ୍ଞା ବ୍ୟଭିଚାର କାମ କରୁଛ? ଏ ବ୍ୟଭିଚାର ବୋଲି କହିବ ନାହିଁ, ସେଟା ମୋ ସ୍ତ୍ରୀ। ପିଲାମାନେ ଟିଭି ପକାଇ ଦେଖୁଥିବେ। କାହିଁକି ରେ ବାବୁ ଟିଭି ପକାଇ ଦେଖୁଛ? ତମର ଘରେ ଆସି ଦେଖୁନାହିଁ ଆଜ୍ଞା, ମୋର ଘରେ ଦେଖୁଛି, ମୋର ଡାଡି ଲଗାଇ ଦେଇଛନ୍ତି ଦେଖ ବୋଲି କରି। ଉତ୍ପାତ ଉତ୍ପାତ ଭୟଙ୍କର। କିଏ କାହାର କଥା ମାନୁନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଆପଣ ମାନେ ବାପା ମାର କଥା ମାନିବେ, ପ୍ରଭୁ ସନ୍ତୁଷ୍ଟ ହେବେ। ପ୍ରଭୁ ସନ୍ତୁଷ୍ଟ ହେଲେ କଣ ହବ ଜାଣିଛନ୍ତି? ଆପଣଙ୍କର ମଙ୍ଗଳ ହବ, ଆପଣ ଦୀର୍ଘାୟୁ ପାଇବେ। ଏଇଟା ବାଇବେଲ ଲେଖାଯାଉଛି। ଏଫିସିୟ 6 ପର୍ବ 3 ପଦରେ କଣ ଲେଖାଯାଉଛି? ପିତା ମାତାଙ୍କର ଆଜ୍ଞା ହୁଅ, କାରଣ ତାହା ଯଥାର୍ଥ, ତହିଁରେ ତୁମର ମଙ୍ଗଳ ହବ ଆଉ ତୁମେ ଦୀର୍ଘାୟୁ। ଆଜିର ସମୟରେ ମଙ୍ଗଳ ନାହିଁ, ଦୀର୍ଘାୟୁ ମଧ୍ୟ। ପିଲାମାନେ ସାନ ବେଳକୁ ବିଭିନ୍ନ ରୋଗ ଧରାଇ କରି ଲେଙ୍ଗଡ଼ା ଲେଙ୍ଗଡ଼ି କରାଉଛନ୍ତି। ପାଠ ପଢ଼ିଲେ ବି ଚାକିରି ନାହିଁ। ପୁଅ କ'ଣ କରିଛି? ନାଇଁ ଆଜ୍ଞା, ଏମବିଏ କରିଛି। ଚାକିରି କ'ଣ? କିଛି ନାହିଁ, ଏଠି ପ୍ରାଇଭେଟ କମ୍ପାନୀରେ ଗୋଟେ କାମ କରୁଛି। ଝିଅ କ'ଣ କରିଛି? ବିଏ କରିଛି, ବିଡି କରିଛି, ଏମବିଡି କରିଛି। କି କାମ କରୁଛି? ନାଇଁ, ଏଠି ପାଖରେ ଗୋଟେ ଇଂଲିଶ ମିଡିୟମ ସ୍କୁଲରେ ପଢ଼ାଉଛି ଟାଇମ୍ ପାସ୍ ପାଇଁ। କେତେ ଦେଉଛନ୍ତି? ସେ 1700 ଟଙ୍କା ଦେଉଛନ୍ତି ଆଜ୍ଞା। କାରଣ ବାପା ମାର କଥା ନ ମାନିବା ଲୋକ ଏଇଟା ଏକା ହବ। ପ୍ରିୟ ଭାଇ ଭଉଣୀ ମାନେ, ଦେଖନ୍ତୁ, ଆମର ପୂର୍ବପୁରୁଷ ମାନେ କେତେ କେତେ ବର୍ଷ ବଞ୍ଚୁଥିଲେ। ବଞ୍ଚୁଥିଲେ କି ନାହିଁ? 80 ବର୍ଷ ଲାଗ ବଞ୍ଚୁଥିଲେ, ତାଙ୍କୁ ଚଷମା ଦରକାର ନାହିଁ। ଆଜିକାଲି ପିଲା ଜନ୍ମ ହେଇ ଚାଲିବାକୁ ଆରମ୍ଭ କଲା ବେଳକୁ ଚଷମା ଦରକାର, ଏଡ଼ିକି ମୋଟା ମୋଟା ଚଷମା ଅଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଠି ବସିବା ସମୟରେ ଆମମାନଙ୍କୁ ବିବେଚନା କରିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ କ'ଣ କଲେ ପ୍ରଭୁ ସନ୍ତୁଷ୍ଟ ହେବେ, ସେ ବିଷୟ ଖାଲି ଆପଣ ଚିନ୍ତା କରିବା ଦରକାର। ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ, ଯଦି ଖୋଲିବେ ମୋ ସହିତ ଆପଣମାନେ ପ୍ରଥମ ଯୋହନ 3 ପର୍ବ 22 ପଦ ଟିକେ ଦେଖନ୍ତୁ। ପ୍ରଥମ ଯୋହନ 3:22 ପଢିବେ ଟିକେ। 3 ପର୍ବ 22 ପଦ। ପୁଣି ହଁ, ଆମେମାନେ ଯାହା ଯାହା ମାଗୁ, ପୁଣି ଆମେମାନେ ଯାହା ଯାହା ମାଗୁ, ସେଇ ସବୁ ତାହାଙ୍କ ଠାରୁ, ସେଇ ସବୁ ତାହାଙ୍କ ଠାରୁ ପାଇଥାଉ, ପାଇଥାଉ, କାରଣ ଆମେମାନେ ତାହାଙ୍କର ଆଜ୍ଞା ପାଳନ କରୁ। ହଁ, ପୁଣି ତାହାଙ୍କର ଦୃଷ୍ଟିରେ ଯାହା ସନ୍ତୋଷଜନକ ତାହା କରିଥାଉ। ହଁ, ଯାହା ତାହାଙ୍କର ସନ୍ତୋଷଜନକ ତାହା ଯଦି କରିଥାଉ, ତେବେ ଆମର ଉତ୍ତର ସେ ଦିଅନ୍ତି, ଆମର ପ୍ରାର୍ଥନାର ଉତ୍ତର ଆସେ। ଆମର ପ୍ରାର୍ଥନାର ଉତ୍ତର କାହିଁକି ଆସୁନାହିଁ? ଯାହା ଯାହା ତାଙ୍କର ସନ୍ତୋଷଜନକ ସେଟା କରୁନାହୁଁ, ଯୋଉଟା କଲେ ସେ ଅସନ୍ତୁଷ୍ଟ ହେବେ ସେଇଟା ଏକା କରୁଛୁ। ସେଥିପାଇଁ ଆପତି ମାରି ବିଦ୍ୟା ଗାଲି ପ୍ରାର୍ଥନା କଲେ ବି ତାହା ଉତ୍ତର ଆସୁନି। ସେଇଟା ସମସ୍ୟା। ଆଣ୍ଡରଲାଇନ୍ କରିଥାନ୍ତୁ ପ୍ରଥମ ଯୋହନ 3 ପର୍ବ 22 ପଦ। କାହିଁକି ପ୍ରାର୍ଥନାର ଉତ୍ତର ଆସୁନାହିଁ? ତାର ମୂଳ ଉଦ୍ଦେଶ୍ୟ କ'ଣ? ଆମେ ତାଙ୍କର ଆଜ୍ଞା ପାଳନ କରୁନାହୁଁ, ସେଥିପାଇଁ ଆମର ପ୍ରାର୍ଥନାର ଉତ୍ତର ଆସୁନାହିଁ। ତାଙ୍କର ସନ୍ତୋଷଜନକ ଜୀବନ କାଟୁନାହୁଁ, ସେଇପାଇଁ ଉତ୍ତର ଆସୁନାହିଁ। ଆମେ ଅନେକ ବିଷୟ ପ୍ରାର୍ଥନା କରୁଛୁ, ଆମର ପରିବାର ପାଇଁ, ଆମର ପିଲା ପାଇଁ, ଆମର ମଣ୍ଡଳୀ ପାଇଁ, ଆମର ଦେଶ ପାଇଁ। ପ୍ରଭୁ କହୁଛନ୍ତି ଆଗ ମୋର ଆଜ୍ଞା ତୁ ପାଳନ କରେ, ଆଗ ମୋର ସନ୍ତୋଷଜନକ ଜୀବନ କାଟେ। ପ୍ରିୟ ଭାଇ ଭଉଣୀ ମାନେ, ଏ ଜଗତରେ କୋଉଠି ବି ସୁରକ୍ଷା ନାହିଁ, କୋଉଠି ବି ସଫଳତା ନାହିଁ। ଚାରିଆଡ଼େ ସମସ୍ୟା, ଚାରିଆଡ଼େ ଦୁର୍ଦ୍ଦଶା ଉପରେ ଦୁର୍ଦ୍ଦଶା ଆସୁଛି। ଏମିତିକା ସମୟରେ ଗୋଟେ ପଦ ପଢିକି ମୁଁ ଶେଷ କରିବା ପାଇଁ ଚାହେଁ। ପ୍ରଥମ ଯୋହନ 8 ପର୍ବ, ସରି ଯୋହନ 8 ପର୍ବ 29 ପଦ। ଯୋହନ 8 ପର୍ବ 29 ପଦ ପଢନ୍ତୁ, ଶେଷ କରିବା ପାଇଁ ଯିବା। ମୋହର ପ୍ରେରଣକର୍ତ୍ତା ମୋ ସଙ୍ଗରେ ଅଛନ୍ତି, ସେ ମୋତେ ଏକାକୀ ପରିତ୍ୟାଗ କଲେ ନାହିଁ। ମୋର ପ୍ରିୟ ମାନେ, ପ୍ରଭୁଙ୍କର ସନ୍ତୋଷଜନକ କାର୍ଯ୍ୟ ଯଦି ଆପଣ କରିବେ, ପ୍ରଭୁ ଆପଣଙ୍କୁ କେବେ ବି ଏକୁଟିଆ ଛାଡ଼ିବେନି। ଆପଣ କେବେ ଏକାକୀ ମନେ କରିବେ ନାହିଁ। ଆପଣ ବିଦେଶରେ ଯାଆନ୍ତୁ, ଜଙ୍ଗଲରେ ଯାଆନ୍ତୁ, ସହରରେ ଯାଆନ୍ତୁ, ବ୍ୟବସାୟରେ ଯାଆନ୍ତୁ, କୋଉଠି ଥାଆନ୍ତୁ, ଆପଣ ଏକୁଟିଆ ମନେ କରିବେ ନାହିଁ, କାରଣ ପ୍ରଭୁ ଆପଣଙ୍କ ସାଙ୍ଗରେ ଥିବେ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଦାସ ଭାବରେ ଆପଣମାନେ କହିବା ପାଇଁ ଚାହେଁ, କାରଣ ଆଜି ଆମେ ଧ୍ୟାନ କରୁଛୁ ପ୍ରଭୁଙ୍କର କ'ଣ ସନ୍ତୋଷଜନକ। ସେଇ ଶିକ୍ଷାର ଅଣ୍ଡରରେ ଆମେ ବାଇବଲର ଅନେକ ପଦପର୍ବ ଦେଖିଲୁଣି ଯେ ଯାହା କଲେ ପ୍ରଭୁ ସନ୍ତୁଷ୍ଟ ହେବେ। ଟିକେ ରିଭିଜନ ପାଇଁ ମୁଁ କହିବା ପାଇଁ ଚାହେଁ, କ'ଣ କଲେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି? ପ୍ରଥମ ବିଷୟ, ଯେତେବେଳେ ଆପଣ ମନ ପରିବର୍ତ୍ତନ କରନ୍ତି, ପାପରୁ ଫେରି ଆସନ୍ତି, ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ପ୍ରଭୁ କେତେବେଳେ ସନ୍ତୁଷ୍ଟ ହୁଅନ୍ତି? ଆପଣ ବାପ୍ତିସ୍ମ ନେଲେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ପ୍ରଭୁ କେତେବେଳେ ସନ୍ତୁଷ୍ଟ ହୁଅନ୍ତି? ଆପଣ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ଦୁଇଟା ତ ଆତ୍ମା, ଗୋଟେ ପବିତ୍ର ଆତ୍ମା ଆଉ ଗୋଟେ ପ୍ରେତ ଆତ୍ମା। ବେଶୀ ଆତ୍ମା ନାହିଁ, ଦୁଇଟା ଏକା ଆତ୍ମା। ଏ ଆତ୍ମା ଥିଲେ ସେ ଆତ୍ମା ଆସିବେ ନାହିଁ, ସେ ଆତ୍ମା ଥିଲେ ସେ ଆତ୍ମା ଆସିବ ନାହିଁ। ପବିତ୍ର ଆତ୍ମା ଥିଲେ ମନ୍ଦ ଆତ୍ମା ଆସିବ ନାହିଁ, ପବିତ୍ର ଆତ୍ମା ଗଲା ପରେ ମନ୍ଦ ଆତ୍ମା ପଳେଇ ଆସିବ। ସାଉଲଙ୍କ ଠାରେ ପବିତ୍ର ଆତ୍ମା ପଳେଇଲା, ମନ୍ଦ ଆତ୍ମା ଏଣ୍ଟ୍ରି ମାରିଲା। ଯଦି ପବିତ୍ର ଆତ୍ମା ଆପଣଙ୍କ ଜୀବନରେ ଥିବେ, ଆପଣ ରାତି ସାରା ଟିଭି ପକାଇ ଦେଖିପାରିବେ କି? ଟିକେ ମୋର ଆଡ଼େ ଦେଖ, ଦେଖିପାରିବେ କି? ପବିତ୍ର ଆତ୍ମା ଥିଲେ ଅନ୍ୟ ସ୍ତ୍ରୀ ପାଖରେ ବସିକରି କରିପାରିବେ? ପବିତ୍ର ଆତ୍ମା ଭିତରେ ଥିଲେ ପୁଡ଼ିଆକୁ ମନ୍ତି ମନ୍ତି କରି କରିପାରିବେ? ପବିତ୍ର ଆତ୍ମା ଥିଲେ ଖରାପ ଭିଡ଼ିଓ ଲଗାଇ କରି କାନେ ଗେଞ୍ଜି କରି ଶୁଣିପାରିବେ କି? ହେବ କି? ପବିତ୍ର ଆତ୍ମା ଥିଲେ ପରଚର୍ଚ୍ଚା କରିପାରିବେ କି? ମୋର ପ୍ରିୟ ମାନେ, ସେଇଥିପାଇଁ ପବିତ୍ର ଆତ୍ମାର ପରିପୂର୍ଣ୍ଣ ଜୀବନ କାଟିଲେ ଏ ମନ୍ଦ ଆତ୍ମା ଆମକୁ ଆବିଷ୍ଟ କରିପାରିବ ନାହିଁ। ଆଉ ପବିତ୍ର ଆତ୍ମାର ପରିପୂର୍ଣ୍ଣ ହେଲେ ପ୍ରଭୁ ସନ୍ତୁଷ୍ଟ ହେବେ। ପ୍ରଭୁ କେତେବେଳେ ସନ୍ତୁଷ୍ଟ ହେବେ? ଯେତେବେଳେ ଆମେ ପବିତ୍ର ଜୀବନ କାଟିବା। କାରଣ ପବିତ୍ର ଲୋକ ଠାରେ ପ୍ରଭୁ ସନ୍ତୁଷ୍ଟ ଅଛନ୍ତି। ଆଜିଠାରୁ ପ୍ରାର୍ଥନା କରିବେ, ପ୍ରଭୁ ମୁଁ ଯେପରି ପବିତ୍ର ଜୀବନ କାଟିବି। ପ୍ରଭୁ କେତେବେଳେ ସନ୍ତୁଷ୍ଟ ହେବେ? ଯେତେବେଳେ ଆମେ ପରୋପକାର ଆଉ ଦାନ କରିବା ପାଇଁ ଆରମ୍ଭ। ଭଉଣୀମାନେ, ପରୋପକାର ଆମେ କାହାକୁ କରୁଛୁ? ଯେ ଆମକୁ ଦେବ ଆମେ ତାକୁ ଦେବୁ। ଗରିବ ଲୋକ ପଇସା ମାଗିଲେ ଆମେ ଦେବୁ କି? କେବେ ଦେବୁ? ଯେ ଫେରାଇବାର ଆଶା ଥିବ ତାକୁ ଆଗ ଦେବୁ। ପ୍ରଭୁ କ'ଣ କହୁଛନ୍ତି? ଯାହାଠୁ ପାଇବାର ଆଶା ନଥିବ ତାକୁ ତୁମେ। ଆମେ କ'ଣ କହୁଛୁ? ତତେ ଦେଲେ ବୋଲେ ମୁଁ କେମିତି ପାଇବି? ତୋର ଗାଈ ହେଲେ ବନ୍ଧା ରଖିଥା, ସୁନା ହେଲେ ବନ୍ଧା ରଖିଥା, ସେ ଜମି ହେଲେ ମତେ ଲେଖି ଦେଇଥା, କିନ୍ତୁ ଗୋଟେ ପାଇବା ଆଶାଟାকে ଆମେ କରୁଛୁ। ପ୍ରଭୁ କହୁଛନ୍ତି ସେଇଟା ଦାନ ନାହିଁ, ପରୋପକାର ନୁହଁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଆଉ କ'ଣ କଲେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି? ପ୍ରଭୁଙ୍କ ରବ ଶୁଣିଲେ, ପ୍ରଭୁ ତାଙ୍କର କଥା ମାନିଲେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। କ'ଣ କଲେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି? ଯେତେବେଳେ ଆମେ ଶରୀରର ବଶରେ ନଥାଉ, ସେତେବେଳେ ପ୍ରଭୁ ଆମଠାରେ ସନ୍ତୁଷ୍ଟ ହୁଅନ୍ତି। ପ୍ରଭୁ କେତେବେଳେ ସନ୍ତୁଷ୍ଟ ହୁଅନ୍ତି ପ୍ରିୟ ଭାଇ ଭଉଣୀମାନେ? ଯେତେବେଳେ ଆପଣମାନେ ଆଉ ମୁଁ ଆମେ ବାପା ମାଙ୍କର କଥା ମାନିବୁ, ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ପ୍ରଭୁ କେତେବେଳେ ସନ୍ତୁଷ୍ଟ ହୁଅନ୍ତି? ଯୁବା ପୁଅ ଝିଅମାନେ ପ୍ରଭୁଙ୍କ ବିଷୟ ଘେନି ଚିନ୍ତା କଲେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ପ୍ରଭୁ କେତେବେଳେ ସନ୍ତୁଷ୍ଟ ହୁଅନ୍ତି? ତାଙ୍କର ଆଜ୍ଞା ପାଳନ କଲେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ପ୍ରଭୁଙ୍କର ସନ୍ତୋଷ ଜୀବନ କାଟିବେ। ଗୋଟେ ଗୁପ୍ତ ରହସ୍ୟ କ'ଣ? ପ୍ରଭୁ ଆପଣଙ୍କ ସାଙ୍ଗରେ ଥିବେ, ଆପଣଙ୍କୁ ଏକାକୀ ପରିତ୍ୟାଗ କରିବେ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ହାଲେଲୁୟା। ଶୁଣିଥିବା ବାକ୍ୟ ଅନୁସାରେ ଆମ ଜୀବନକୁ ଆମେ ସମୀକ୍ଷା କରିକି ଦେଖୁ। ଶୁଣିଥିବା ବାକ୍ୟ ଅନୁସାରେ ଆମ ଜୀବନକୁ ଆମେ ପରୀକ୍ଷା କରି ଦେଖୁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ଜୀବନରେ